ରୋଷେଇ ବାସ ସାରିକରି ଖରାବେଳେ ବଢ଼ାବୁଢ଼ୀ କଲାବେଳେ ଭିଡିଓଟି ଆଜି ଆରମ୍ଭ ହେଲା। କାହାକୁ ବେଶୀ କାହାକୁ କମ୍ ହେଇଯିବନି ଭାବିକରି ପୁରା ଯତ୍ନରେ ବଢ଼ାବୁଢ଼ୀଟି ହଉଥିଲା। ଖରାବେଳ ଖାଇବାରେ ଆଜି ଭାତ, ଡାଲମା, ଦହି କାକୁଡ଼ି ସାଲାଡ ସାଙ୍ଗକୁ କଲରା ଭଜା ହେଇଛି। ଖାଲି ଥାଳିଟା ଦେଖିକରି ତ ପେଟ ପୁରି ଯାଉଛି ଆଉ। ଶୋଇକି ଉଠିଲା ପରେ ସ୍ୱାମୀ ମୋତେ ଗୋଟେ ବଡ଼ ଧରଣର ବ୍ଲାକମେଲଟିଏ କଲେ। କେତେ ଦିନରୁ କ୍ଷୀରି ଟିକିଏ ଖାଇନି ବୋଲି କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହଉଛି ବୋଲି କହିଲେ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା ସ୍ତ୍ରୀର କର୍ତ୍ତବ୍ୟ ବୋଲି ଭାବିଲି। ଆଉ କ୍ଷୀରି କରିବାକୁ ପୁରା ରେଡି ହେଇଗଲି। ମୋବାଇଲ ଦେଖିକରି ସ୍ୱାମୀ କ'ଣ ଭାବୁଛନ୍ତି କେଜାଣି। ମୁଁ ଯାଏଁ ଏପଟେ ମୋ ଲୁଗାପଟା ପୁରା ସବୁ ଶୁଖିଗଲାଣି। ରେଡି ହେଇଯିବା ଖୁସିରେ ମୋର 32ଟା ଦାନ୍ତକୁ ପୁରା ଦେଲି ଦେଖେଇ। ଥାଳିରେ ଗରମ ଗରମ ପରଟା ସାଙ୍ଗକୁ ଡାଲମା ଆଉ କ୍ଷୀରିକୁ ଦେଲି ସଜେଇ। ସ୍ୱାମୀଙ୍କୁ ତ କ୍ଷୀରିଟା ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାଏ ବାଏ।